ଚୋରି କରି ବନ୍ଧା ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ଓ ଭାଇ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତରେ ଯାହାକି ସାରୁଆଳି ପଞ୍ଚାୟତର ସରପଞ୍ଚ ଶର୍ମିଳା ନାୟକଙ୍କ ସ୍ୱାମୀ ଦେବେନ୍ଦ୍ର ନାୟକ ପଞ୍ଚାୟତ ଅଫିସରେ ଥିବା ଡିଜି ଜେନେରେଟର ମେସିନ୍ଟିକୁ କୌଶଳକ୍ରମେ ଚୋରି କରି ନେଇଥିଲେ ଆଉ ଏଥିରେ ତାଙ୍କୁ ସହଯୋଗ କରିଥିଲେ ତୁମୁସିଙ୍ଗା ଥାନା ପଣ୍ଡୁଆ ଗ୍ରାମର ସରପଞ୍ଚଙ୍କ ଭାଇ ପ୍ରଶାନ୍ତ ନାୟକ সেপটে এই চুরি সম্পর্কের কামাখ্যানগর বিডিও বিকাশ কুমার মহাতে কামাখানগর থানার অভিযোগ করে তেণু সেই অভিযোগক ভিত্তিক পুলিশ তদন্ত করা পরে সরপঞ্চ শর্মিঙ্ক স্বামী দেবেদ্র নায়ক ও ভাই প্রশান্ত নায়কঙ্কর এপৃক্ত থাকলে পরে পুলিশ উভয় গিরফ করা জেরেটর মেসিন এবং চুরিপ্রাই ব্যবহার করা এক সুইফট কার জবত করে এর তদন্ত পুলিশ ସେପଟେ ଏହି ଘଟଣାକୁ ନେଇ ସମଗ୍ର କାମାକ୍ଷାନଗର ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଉଥିବା ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ କୋଣାର୍କ ଲାଇଭ୍